ଗୋଟେ ଜଙ୍ଗଲରେ ବଡ଼ ଆମ୍ବ ଗଛଟେ ଥିଲା। ସେ ଗଛରେ ବହୁତ ସାରା ଆମ୍ବ ଫଳିଥିଲା। ଗଛରୁ ଟିକେ ଦୂରରେ ଗୋଟେ ଚଢ଼େଇ ପିଲା ରହୁଥିଲା। ତାର ନାଁ ବଣ୍ଟି। ବଣ୍ଟି ଚଢ଼େଇ ସବୁଦିନ ଆମ୍ବ ଗଛ ପାଖକୁ ଆସେ। ସେଇଠି ଖେଳେ। ଭୋକ ହେଲେ ଆମ୍ବ ଖାଏ। ଥକିଗଲେ ଗଛ ମୂଳରେ ଶୋଇପଡ଼େ। ସବୁଦିନ ବଣ୍ଟି ଚଢ଼େଇ ଆସେ ଆଉ ଗଛ ସହ ଖେଳିବାକୁ ଲାଗେ। ଗଛ ମଧ୍ୟ ଖୁସି ହୋଇ ତା ସହିତ ଖେଳେ। ଦିନକର କଥା, ବଣ୍ଟି ଚଢ଼େଇ ଉଡ଼ି ଉଡ଼ି ଆସି ଆମ୍ବ ଗଛ ପାଖରେ ପହଞ୍ଚିଲା। ବଣ୍ଟି ଚଢ଼େଇ ବହୁତ ଦୁଃଖୀ ଥିଲା। ବଣ୍ଟିକୁ ଦେଖି ଆମ୍ବ ଗଛ କହିଲା, ଆରେ ବଣ୍ଟି ଚଢ଼େଇ, ତମ ମୁହଁ କ'ଣ ଶୁଖିଯାଇଛି? କ'ଣ କିଛି ଅସୁବିଧା ହେଇଛି କି? ଆସ ମୋ ସହିତ ଖେଳ। ମୁଁ ଏବେ ଛୁଆ ନୁହେଁ ଯେ ତମ ସହିତ ଖେଳିବି। ମୁଁ ବଡ଼ ହେଇଗଲିଣି। ଖେଳିବା ପାଇଁ ମୋତେ ଖେଳନା ଦରକାର, ଆଉ ସେଇଥିପାଇଁ ମୋତେ କିଛି ଟଙ୍କା ଦରକାର। ସରି ବଣ୍ଟି ଚଢ଼େଇ, ତୋତେ ଦେବା ପାଇଁ ମୋ ପାଖରେ ଟଙ୍କା ନାହିଁ। ହେଲେ ମୋ ଗଛରୁ ଆମ୍ବ ନେଇ ବଜାରରେ ବିକିଲେ ତମେ କିଛି ଟଙ୍କା କମାଇ ପାରିବ। ଗଛଠୁ ଏହି କଥା ଶୁଣି ବଣ୍ଟି ଚଢ଼େଇ ବହୁତ ଖୁସି ହେଇଗଲା। ଆଉ ଆମ୍ବ ତୋଳି ତାକୁ ଟୋକେଇରେ ପୁରେଇ ସେଠାରୁ ଚାଲିଗଲା। ଏମିତି ଅନେକ ଦିନ ବିତିଗଲା। ହେଲେ ବଣ୍ଟି ଚଢ଼େଇ ଆଉ ଆସିଲାନି। ବିଚରା ଆମ୍ବ ଗଛ ବହୁତ ଦୁଃଖୀ ହେଇଯାଏ। ଆରେ ଏ ବଣ୍ଟି ଚଢ଼େଇ କ'ଣ ଆଉ ଖେଳିବାକୁ ଆସୁନି? ସତରେ ଏ ହେଉଛି ସ୍ୱାର୍ଥପର ଦୁନିଆ। ଏଠି ସମସ୍ତେ ନିଜ ପାଇଁ କାମ କରନ୍ତି। ନା ନା, ମୋ ବଣ୍ଟି ସେମିତି ହେଇନଥିବ। ସିଏ ନିଶ୍ଚୟ କିଛି ନା କିଛି ଅସୁବିଧାରେ ପଡ଼ିଥିବ। ଏମିତି ବହୁତ ଦିନ ବିତିଗଲା। କିଛି ବର୍ଷ ପରେ ବଣ୍ଟି ଚଢ଼େଇ ଆମ୍ବ ଗଛ ପାଖକୁ ଆସିଲା। ସେତେବେଳକୁ ବଣ୍ଟି ଚଢ଼େଇ ବହୁତ ବଡ଼ ହେଇଯାଇଥାଏ। ବଣ୍ଟିକୁ ଦେଖି ଆମ୍ବ ଗଛ ବହୁତ ଖୁସି ହେଇଗଲା। ଆରେ ବଣ୍ଟି, ଏତେ ଦିନ କୁଆଡ଼େ ଯାଇଥିଲ? କିଛି ଅସୁବିଧା ହେଇଥିଲା କି? ହଉ ଆସ ମୋ ସହିତ ଖେଳ। ହେ, ମୁଁ ତୁମ ପାଖକୁ ଖେଳିବାକୁ ଆସିନି। ଖେଳିବାକୁ ମୋ ପାଖରେ ଟାଇମ୍ ନାହିଁ। ମୋତେ ମୋ ପରିବାର ପାଇଁ କାମ କରିବାର ଅଛି। ଆମକୁ ଗୋଟେ ଘର ଦରକାର। କ'ଣ ତମେ ଆମକୁ ଘର ଦେଇପାରିବ? କ୍ଷମା କର ବଣ୍ଟି, ତମକୁ ଦେବା ପାଇଁ ମୋ ପାଖରେ ଘର ନାହିଁ। ହେଲେ ମୋ ଡାଳ କାଟି ତମେ ଗୋଟେ ସୁନ୍ଦର ଘର ବନେଇ ପାରିବ। ଏହା ଶୁଣି ବଣ୍ଟି ଖୁସି ହେଇଯାଏ। ଗଛର ସବୁ ଡାଳ କାଟି ସାଙ୍ଗରେ ନେଇ ଚାଲିଯାଏ। ତଥାପି ଆମ୍ବ ଗଛଟି ବହୁତ ଖୁସି ଥିଲା। ହେଲେ ଆଗଥର ଭଳି ବହୁତ ଦିନ ବିତିଗଲା। ବଣ୍ଟି ଚଢ଼େଇ ଆଉ ଆସିଲାନି। ଆମ୍ବ ଗଛଟି ଦୁଃଖୀ ହେଇଗଲା। ବହୁତ ବର୍ଷ ପରେ ଖରାଦିନେ ବଣ୍ଟି ଚଢ଼େଇ ପୁଣି ସେ ଆମ୍ବ ଗଛ ପାଖକୁ ଆସିଲା। ବଣ୍ଟିକୁ ଦେଖି ଆମ୍ବ ଗଛ ଖୁସି ହେଲା। ସେତେବେଳକୁ ବଣ୍ଟି ଚଢ଼େଇ ବୁଢ଼ା ହେଇଯାଇଥାଏ। ଆରେ ବଣ୍ଟି, ଆସ ମୋ ସହିତ ଖେଳ। ମୋ ପାଖରେ ଖେଳିବା ବୟସ ଆଉ ନାହିଁ। ମୁଁ ବୁଢ଼ା ହେଇଗଲିଣି। ମୋ ପରିବାର ଚଳେଇବା ପାଇଁ କାଠ ଦରକାର। ଆରେ ବଣ୍ଟି ଚଢ଼େଇ, ତମେ ମୋତେ କାଟିକି ନେଇଯାଅ। ତାପରେ ବଣ୍ଟି ଚଢ଼େଇ ଗଛ କାଟି ନେଇକି ଚାଲିଗଲା। ଏମିତି ବହୁତ ବର୍ଷ ବିତିଗଲେ ବି ବଣ୍ଟି ଆସିଲାନି। ଦିନେ ବଣ୍ଟି ଚଢ଼େଇ ଆମ୍ବ ଗଛ ପାଖକୁ ଆସିଲା। ବଣ୍ଟିକୁ ଦେଖି ଆମ୍ବ ଗଛ କାନ୍ଦିବାକୁ ଲାଗିଲା। କ୍ଷମା କର ବଣ୍ଟି, ତମକୁ ଦେବା ପାଇଁ ମୋ ପାଖରେ କିଛି ନାହିଁ। ମୋ ଗଛରେ ଆମ୍ବ ବି ନାହିଁ। ଆରେ ଆମ୍ବ ଖାଇବାକୁ ମୋର ସେ ଦାନ୍ତ କାହିଁ? ମୋତେ ଟିକେ ବିଶ୍ରାମ ଦରକାର। କ'ଣ ମୁଁ ତମ ଉପରେ ଟିକେ ବସିପାରିବି? ହଁ ହଁ ବଣ୍ଟି, କାହିଁକି ନୁହଁ, ଆସ ମୋ ଉପରେ ବସ।
ଏହାପରେ ବଣ୍ଟି ଚଢ଼େଇ ଗଛ ଉପରେ ବସିଲା। ଆମ୍ବ ଗଛଟି କାନ୍ଦିବାକୁ ଲାଗିଲା। ଦେଖିଲ ତ ସାଙ୍ଗମାନେ କେମିତି ଗୋଟେ ଗଛ ସବୁବେଳେ ଆମକୁ ଦେଉଥାଏ, ହେଲେ ଆମେ ତାକୁ କାଟି ଚାଲିଥାଉ। ତେଣୁ ସାଙ୍ଗମାନେ ଯଦି ନୂଆ ଗଛ ଲଗେଇ ପାରିବାନି ତାହେଲେ ଗଛ ବି କାଟିବା ନାହିଁ।